ରହି ଆସିଥିଲେ ନବୀନ ବାବୁ, ତାଙ୍କ ସାଙ୍ଗରେ ଗୋଟେ ଭଡ଼ାଟିଏ ଆଇଥିଲା, ଗୋଟେ ଠିକା ଲୋକ ଆଇଥିଲା, ଠିକା ଲୋକ ଝିଅଟାକୁ ଲୋଟ କରିବା ପାଇଁ ଚାହୁଁଛି। ସିଏ କାହା କହ ରାଜନୀତିରୁ ସନ୍ନ୍ୟାସ ନେବି, ସିଏ ତ ମୁଁ ନାହିଁ କହେ ମୋଦି ବାବୁ ଜାଣିବା ନେତା, ସେ କଡ଼ା କଥା କହିଦେଇଛ ଯେ କେମିତି ଜାଗାରେ ତାର ଜାଗା ହବ, ସେ ରାଜନୀତି ନେଇ କରିବା, ସେ ଲୁଟ ନୀତି କରିବା, ଲୁଟ ନୀତି କରିବା। ଓଡ଼ିଆ ଲୋକମାନେ ଏକ ଇଲେକ୍ସନ ପୁତାରୁ ସମ୍ପୂର୍ଣ୍ଣ ପୁନଃ ଦେବେ, ଏମିତି ଭଗେଇକି ରଖିବେ, ପକ୍କା ହେବ। ବନ୍ଧୁଗଣ, ସେ କହିଲେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚ୍ୟାଲେଞ୍ଜ କରିଦେବେ, ଓକାତ ମୋର ପଚାରିଲେ, ମୋର ବିଲକୁଲ ଓକାତ ନାହିଁ, ମୋର ବିଲକୁଲ ଓକାତ ନାହିଁ, ଭାଟିଆମାନଙ୍କୁ ଉତ୍ତର ଦେବାର ମୋର ଓକାତ ନାହିଁ। ସିଏ ଏବେ କହିଲେ ସନ୍ଥ କବି ଗଙ୍ଗାଧର ନୁହେଁ ଆଉ କବି ମୋର ଭୀମ ବୋଇ, ଯିଏ ସନ୍ଥ କବି ସ୍ୱଭାବ କବି ଭିତରେ ପ୍ରଭାବ ନାହିଁ ବୁଝେ, ସିଏ ବାହାରିଆ କହୁଛି ମୁଁ ଓଡ଼ିଶାର ନେତା ହେଲି ସିନ୍ଧି କରିକି ପଛପଟୁ। ଆପଣ ପଟେ ସିନ୍ଧି କିଏ କରେ, ସିନ୍ଧି କିଏ କରେ, ସିନ୍ଧି ଆଗ ପଟେ ହୁଏ ନା ଘର ପଛ ପଟେ ହୁଏ, ଘର ପଛ ପଟେ ରାତି ଅଧରେ ଜୀବନା ନାହିଁ, ଯିଏ ସିନ୍ଧି କରିକି ଘର ଭିତରେ ପଶେ ସିଏ ଆଜି କହୁଛେ ମୁଁ ଓଡ଼ିଶାର ଯିଏ ସ୍ୱଭାବ କବି ସନ୍ଥ କବିର ଫରକ ନାହିଁ ବୁଝେ, ସିଏ କହୁଛେ ମୋର ଓକାତ କାହା, ମୋର ଓକାତ ମୋତେ ତ ମୋର ଓକାତ, ମୋର 4.5 କୋଟି ଓଡ଼ିଆ ଲୋକମାନେ ମୋତେ ସାର୍ଟିଫିକେଟ ଦେବେ, ମୋତେ ବାହାରିଆ ଭରାଟିଆକୁ ସାର୍ଟିଫିକେଟ ଦରକାର ନାହିଁ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।